ମୋ ଛୁଆଟା ପାଇଁ ସାର୍ ମୋତେ ମୋ ଘରକୁ ଟ୍ରାନ୍ସଫର୍ କରାଯାଉ, ମୋର ଆଉ କେହି ନାହାନ୍ତି, ମୋ ବାପ ଘର ହିଁ ସାହା ଭରସା। ମୁଁ ସସ୍ମିତା ଜେନା, ଓପିଏମ୍ ଗାର୍ଲସ୍ ହାଇସ୍କୁଲ ପ୍ରଜାଜନଗରରେ ସାଂସ୍କ୍ରିଟ ଟିଚର ଭାବରେ କାମ କରେ। ଆକ୍ଚୁଆଲି ଆଜ୍ଞା, ମୋର ଘରଟା ହେଉଛି ହୋମ୍ ଟାଉନ୍ ମୋର ଖୋର୍ଦ୍ଧା ବୋଲଗଡ଼ ବ୍ଲକରେ। ମୁଁ ସର୍ଭିସ୍ ପାଇଲିଣି, ଆମେ 2015 ମସିହାରୁ ପୋଷ୍ଟିଂ ପାଇଥିଲୁ, ତ 6 ବର୍ଷ ପରେ ସେତେବେଳେ ରେଗୁଲାର ହେବାର ଥିଲା, କିନ୍ତୁ କଣ୍ଟ୍ରାକ୍ଚୁଆଲ ଏବେ ଜଷ୍ଟ ଉଠିଲା। ତ ସେ ପିରିୟଡ଼ ମଧ୍ୟରେ ସାର୍ ମୁଁ 2019 ମସିହାରେ ମ୍ୟାରେଜ୍ କରିଥିଲି, ତ 2021 ମସିହାରେ ଜୁଲାଇ ମାସରେ ମୋ ହଜବେଣ୍ଡର ଡେଥ୍ ହୋଇଗଲା। ତ ତାପରେ ମୁଁ ଏଠି ସେତେବେଳେ 5 ମାସରେ ପ୍ରେଗନେଣ୍ଟ ଥିଲି, ଆଉ ଯେତେବେଳେ ମ୍ୟାଟର୍ନିଟି ଲିଭ୍ ନେଇକି ସ୍କୁଲରୁ ଗଲି ସେତେବେଳେ ଶାଶୁଘର ସେତେ ମୋତେ ଆସେପ୍ଟ କଲେନି। ତ ମୁଁ ତାପରେ ଆମ ଘରେ ରହିଲି, ତାପରେ ଛୁଆଟେ ହେଲା, ମୁଁ ଏଠାକୁ ଆସିଲି। କିନ୍ତୁ ମୋ ଘରେ ବି ସାର୍ ମୋ ବାପା ନାହାନ୍ତି, ଆଉ ମୋ ଭାଇ ଭାଉଜ ଝିଅଟେ, ଆଉ ମା ଭଉଣୀ, ବୋଉ ବି ବୁଢ଼ୀ ହେଲେଣି, କିଛି କରିପାରୁନାହାନ୍ତି। ତେଣୁ ଆଜ୍ଞା, ମୁଁ ଏଠି ଏକା ବହୁତ ହଇରାଣ ହେଉଛି, ମୋର ଛୁଆଟାକୁ ମୁହଁକୁ ଚାହିଁକି ଛୁଆଟାକୁ କରିବାକୁ କେହି ଏଠି ନାହାନ୍ତି। ବୋଉ ଆସିଲେ ବି ଅଳ୍ପ ଦିନ ରହିକି ପଳାଏ, ଘରେ ମୋର କେହି ନାହାନ୍ତି। ତେଣୁ ମୁଁ ବାଧ୍ୟ ହୋଇକି ଭିଡ଼ିଓ କଲି ଏବଂ ମୋ ଛୁଆଟାର ମୁହଁକୁ ଚାହିଁକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୋତେ ମୋର ବାପ ଘର ବୋଲଗଡ଼ ବ୍ଲକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଯଥାଶୀଘ୍ର ଟ୍ରାନ୍ସଫର୍ କରାଯାଉ। ମୁଁ ବହୁତ ମାନସିକ ଯନ୍ତ୍ରଣା ପାଉଛି ଏଠି, ତେଣୁ ମୋର ଟ୍ରାନ୍ସଫର୍ ନିହାତି ଦରକାର। ତା ସହିତ ଆମେ ବି ରେଗୁଲାର ହେଇନୁ, 2016ରୁ 2022 ବ୍ୟାଚ୍ ସର୍ଭିସ୍ ଏତେ ବର୍ଷ ବିତିଥିଲେ ମଧ୍ୟ ଆମେ ରେଗୁଲାର ହେଇନୁ, ବହୁତ ଅସୁବିଧା ହେଉଛି। ତେଣୁ ତୁରନ୍ତ ମୋତେ ଟ୍ରାନ୍ସଫର୍ କରାଯାଉ, ମୋ ଛୁଆଟା ପାଇଁ ସାର୍ ମୋତେ ମୋ ଘରକୁ ଟ୍ରାନ୍ସଫର୍ କରାଯାଉ, ମୋର ଆଉ କେହି ନାହାନ୍ତି, ମୋ ବାପ ଘର ହିଁ ସାହା ଭରସା। ମୋତେ ଏତିକି ହେଲ୍ପ କରନ୍ତୁ, ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏବଂ ଆମ ସଂଘର ସୁବ୍ରଜିତ ପ୍ରତିହାରୀ ସାର୍ଙ୍କ ପାଖକୁ ଭିଡ଼ିଓ ପଠାଇଥିଲି, ଏବଂ ସମସ୍ତେ ଆପଣଙ୍କ ଗଣମାଧ୍ୟମ ଏବଂ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମୋତେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିଥିବାରୁ ମୁଁ ତାଙ୍କ ପାଖରେ ବହୁତ ଋଣୀ, ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜ୍ଞା, ସବୁ ଡିପାର୍ଟମେଣ୍ଟ ରେଗୁଲାର ହେଲେଣି, କିନ୍ତୁ ଆମର କିଛି ଶିକ୍ଷକ 2016ରୁ 22 ବ୍ୟାଚ୍ ଏପର୍ଯ୍ୟନ୍ତ ରେଗୁଲାର ପାଇନାହାନ୍ତି। ତେଣୁ ଆମକୁ ତୁରନ୍ତ ରେଗୁଲାର କରନ୍ତୁ, ଏବଂ ଟ୍ରାନ୍ସଫର୍ ବ୍ୟବସ୍ଥା ବି କରନ୍ତୁ, ଆମେ ବହୁତ ହଇରାଣ ହେଉଛୁ। ଏତେ ଦୂରରେ 400-500 କିଲୋମିଟର ରହିକି ଘର ଠାରୁ ବହୁତ ଦୂରରେ ବହୁତ ହଇରାଣ ହେଉଛୁ, ତେଣୁ ଆମକୁ ଏତିକି ହେଲ୍ପ କରନ୍ତୁ, ରେଗୁଲାର ସହିତ ଟ୍ରାନ୍ସଫର୍ ବି ଆମକୁ କର। ଝାରସୁଗୁଡ଼ାରେ ଭାଇରାଲ୍ ହେଉଥିବା ସସ୍ମିତା ଜେନା ମ୍ୟାଡ଼ାମଙ୍କ ଭିଡ଼ିଓଟି ଦେଖିସାରିଲା ପରେ ସାରା ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଗୋଟିଏ ଆନ୍ଦୋଳିତ ହୋଇଛି ଯେ ଏପରିକି ଦୁଃଖ କଷ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରଠୁ 500 କିଲୋମିଟର ଦୂରରେ ରହି ନିଜର କର୍ମ ସଂସ୍ଥାନ ପାଇଁ ରହି କାର୍ଯ୍ୟ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେଉଁ ଗୁହାରୀ କରାଇଛନ୍ତି ତାହାକୁ ଆମ ସଂଘ ନ୍ୟାର୍ଯ୍ୟତିତ ବୋଲି ଭାବୁଛି, ଏବଂ ତାଙ୍କ ପଛରେ ଦୃଢ଼ତାର ସହିତ ଛିଡ଼ା ହୋଇଛି। କେବଳ ସସ୍ମିତା ଜେନା ମ୍ୟାଡ଼ାମ ନୁହେଁ, ଏମିତି ଶହଶହ ସସ୍ମିତା ଜେନା ମ୍ୟାଡ଼ାମ ଅଛନ୍ତି ଯେଉଁମାନେ ଆଜି ଘରଠୁ 500 କିଲୋମିଟର ଦୂରେ ଅନେକ ଅସୁବିଧା ସୁବିଧା ଭୋଗ କରୁଛନ୍ତି, ଫଳରେ ପାଠପଢ଼ା ପାଇଁ ସେମାନଙ୍କର ଠିକ୍ସେ ମନୋନିବେଶ ହୋଇପାରୁନି। ସେମାନେ ଘର ପାଖରେ ରହିଲେ ସେମାନଙ୍କର କେବଳ ପାଠପଢ଼ା ଉପରେ ଆଗ୍ରହ ସୃଷ୍ଟି ହେବ, ଗୋଟେ ସୁନ୍ଦର ଶୈକ୍ଷିକ ପରିବେଶ ସ୍କୁଲରେ ସୃଷ୍ଟି ହୋଇପାରିବ। ତେଣୁ ମ୍ୟାଡ଼ାମଙ୍କୁ ସମର୍ଥନ କରି ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ନିବେଦନ ରଖୁଛି, ଯଥାଶୀଘ୍ର ଟ୍ରାନ୍ସଫର୍ ପଲିସିଟିକୁ ପରିବର୍ତ୍ତନ କରି ଗୋଟେ ସୁନ୍ଦର ଟ୍ରାନ୍ସଫର୍ ପଲିସିଟି ଅଣାଯାଉ, ଯାହାଫଳରେ ସାରା ଶିକ୍ଷକ ସମାଜଙ୍କ ମନରେ ପାଠପଢ଼ା ପ୍ରତି ଆଗ୍ରହ ଆହୁରି ସୃଷ୍ଟି ହେବ, ଏବଂ ଗୋଟେ ସୁନ୍ଦର ଶୈକ୍ଷିକ ବାତାବରଣ ସ୍କୁଲରେ ସୃଷ୍ଟି ହେବ। ତେଣୁ ଯଦି ସରକାର ସସ୍ମିତା ଜେନା ମ୍ୟାଡ଼ାମଙ୍କ କଥାକୁ ଗ୍ରହଣ କରନ୍ତିନି, କାରଣ ସରକାର ସବୁବେଳେ ମାଆମାନଙ୍କୁ ଗୁରୁତ୍ୱ ଦେଉଥିଲା ବେଳେ ବର୍ତ୍ତମାନ ଏଇ ମାଆଟି ଜଣେ ଗୋଟେ କରୁଣ ନିବେଦନ ରଖିଛି, ତେଣୁ ସେ କରୁଣ ନିବେଦନକୁ ସରକାର ନିହାତି ଭାବେ ଗ୍ରହଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ସଂଘ ମଧ୍ୟ ନିବେଦନ ରଖୁଛି, ଗୋଟେ ସୁନ୍ଦର ଟ୍ରାନ୍ସଫର୍ ପଲିସିଟି ଆଣନ୍ତୁ, ଯଦି ଏତିକିରେ ବ୍ୟତିକ୍ରମ ଘଟେ ବା କର୍ଣ୍ଣପାତ କରେ ନାହିଁ ସରକାର, ତେଣୁ ଆମେ ରାଜରାସ୍ତାରେ ସେଥିପାଇଁ ଲଢ଼େଇ କରିବୁ, ଏବଂ ସୁନ୍ଦର ଟ୍ରାନ୍ସଫର୍ ପଲିସି ହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ଚାଲିବ। ଧନ୍ୟବାଦ।